ମାନେ ଏଇ ଦୁଇଟି ଚିତ୍ରକୁ ଦେଖ। ପ୍ରଥମ ଚିତ୍ରରେ କ'ଣ ହେଇଛି ନା ଟ୍ରେନ୍ ଆସୁଛି ଆଉ ଗେଟ୍ ପଡ଼ିଛି। ଲୋକମାନେ ନିୟମ ନ ମାନି ଟ୍ରେନ୍ ଆସୁଥିଲେ ମଧ୍ୟ ଗେଟ୍ ତଳେ ଗଳିକି ରାସ୍ତା ପାରି ହେଉଛନ୍ତି। ଫଳରେ କ'ଣ ହେବ, ଟ୍ରେନ୍ ସହିତ ଦୁର୍ଘଟଣା ଘଟି ଯାଇପାରେ, ଫଳରେ ଜୀବନହାନି ମଧ୍ୟ ଘଟି ଯାଇପାରେ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖ, ଗେଟ୍ ପଡ଼ିଛି, ଲୋକମାନେ ଗାଡ଼ି ଯିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଫଳରେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଆମେ ପରବର୍ତ୍ତୀ ଚିତ୍ରକୁ ଯିବା। ପରବର୍ତ୍ତୀ ଚିତ୍ରରେ କ'ଣ ଦେଖୁଛ? ଏହା ଏକ କାଳୀପୂଜା ବା ଦୀପାବଳିର ଚିତ୍ର। ଦୀପାବଳିରେ କ'ଣ କରନ୍ତି ନା ବାଣ ଫୁଟାନ୍ତି। ଏଇ ଦେଖ, ପ୍ରଥମ ଚିତ୍ରରେ କ'ଣ କରୁଛନ୍ତି, ପିଲାମାନେ ଏକାଠି ହୋଇ ବାଣକୁ ପାଖ ରଖି ଫୁଟାଉଛନ୍ତି, ଫଳରେ ଦୁର୍ଘଟଣା ଘଟି ଯାଇପାରେ। ହାତରେ କିମ୍ବା ଗୋଡ଼ରେ ନିଆଁ ପଡ଼ି ଫୁଟକା ହୋଇଯାଇପାରେ। କିନ୍ତୁ ଦ୍ୱିତୀୟ ଚିତ୍ରରେ ପିଲାମାନେ କ'ଣ କରୁଛନ୍ତି, ବାଣକୁ ଦୂରରେ ରଖି ଫୁଟାଉଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ବା ଦୂରତା ମେଣ୍ଟେନ୍ କରୁଛନ୍ତି, ଫଳରେ କ'ଣ ହେଉଛି ନା ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏବେ ଆମେ ପରବର୍ତ୍ତୀ ଚିତ୍ରକୁ ଯିବା। ପରବର୍ତ୍ତୀ ଚିତ୍ରରେ ଦେଖ, ପ୍ରଥମ ଚିତ୍ରରେ ପିଲାଟି ଖୋଲା ଛାତ ଉପରେ ଗୁଡ଼ି ଉଡ଼ାଉଛି। ଖୋଲା ଛାତ ଉପରେ ଗୁଡ଼ି ଉଡ଼ାଇଲେ କ'ଣ ହେବ ନା ଅନ୍ୟମନସ୍କ ହୋଇଯାଇପାରନ୍ତି, ଫଳରେ ଖୋଲା ଛାତରୁ ପଡ଼ିଯାଇ ଖଣ୍ଡିଆ ଖାବରା ହୋଇଯାଇପାରନ୍ତି। କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି, ପିଲାଟି ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଉଛି। ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇଲେ ପଡ଼ିବାର ସମ୍ଭାବନା ନାହିଁ କି ଖଣ୍ଡିଆ ଖାବରା ହେବାର ସମ୍ଭାବନା ନାହିଁ, ଫଳରେ କ'ଣ ହେବ, ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ନାହିଁ। ଏବେ ଆମେ ଯିବା ତାପର ଚିତ୍ର ବା ପରବର୍ତ୍ତୀ ଚିତ୍ରକୁ। ପରବର୍ତ୍ତୀ ଚିତ୍ର ଦେଖ କ'ଣ ହେଇଛି। ପ୍ରଥମ ଚିତ୍ରରେ ଲୋକଟି ଚଟାଣ ଉପରେ ଛିଡ଼ା ହୋଇ ଖାଲି ପାଦରେ ଖାଲି ହାତରେ ବିଦ୍ୟୁତ ବଲ୍ ଲଗାଉଛି, ଫଳରେ କ'ଣ ହେବ ନା ବିଦ୍ୟୁତ ଆଘାତ ଲାଗି କ'ଣ ହେବ, ଜୀବନହାନି ମଧ୍ୟ ଘଟିପାରେ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଲୋକଟି କ'ଣ କରିଛି ନା କାଠ ଟେବୁଲ ଉପରେ ଛିଡ଼ା ହୋଇ ପାଦରେ ଚପଲ ପିନ୍ଧି ହାତରେ ଗ୍ଲୋଭ୍ସ ନାଇ କ'ଣ କରୁଛି, ବିଦ୍ୟୁତ ବଲ୍ ଲଗାଉଛି, ଫଳରେ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ନାହିଁ ବା ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏବେ ଆମେ ଦେଖ ପର ଚିତ୍ରକୁ ଯିବା। ପରବର୍ତ୍ତୀ ଚିତ୍ରରେ କ'ଣ ହେଇଛି ନା ପ୍ରଥମ ଚିତ୍ରରେ ଲୋକଟି କାଠ ଖଣ୍ଡିଏ ଗଡ଼ିକୁ ହାତରେ ଧରି ଆଉ ଗୋଟିଏ ହାତରେ କୁରାଢ଼ୀ ଧରି କାଠ ଚିରୁଛି, ଫଳରେ କ'ଣ ହେଇଯାଇପାରେ, କୁରାଢ଼ୀର ଆଘାତ ହାତ କିମ୍ବା ଗୋଡ଼ରେ ଲାଗିଯାଇପାରେ, ଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ହୋଇଯାଇପାରେ। ଏବେ ଦେଖ ଦ୍ୱିତୀୟ ଚିତ୍ରରେ ଦେଖ, ଲୋକଟି କାଠକୁ ତଳେ ପକାଇ ଗୋଟେ ପଟକୁ ଗୋଡ଼ରେ ଚାପି ଧରି କାଠ ଚିରୁଛି, ଫଳରେ ଦୁର୍ଘଟଣା ଘଟିବାର ଏଠାରେ ସମ୍ଭାବନା ନାହିଁ। ଏବେ ଆମେ ଯିବା ପରବର୍ତ୍ତୀ ଚିତ୍ରକୁ। ପରବର୍ତ୍ତୀ ଚିତ୍ରରେ ଦେଖ, ଦୁଇଟି ବସ୍ର ଚିତ୍ର। ପ୍ରଥମ ଚିତ୍ରରେ କ'ଣ ହେଇଛି, କିଛି ଲୋକ ବସ୍ ଉପରେ ବସିଛନ୍ତି, ଆଉ କିଛି ଲୋକ ବସ୍ ଭିତରେ ବସିଥିଲେ ମଧ୍ୟ ମୁହଁ ପଦାକୁ ବାହାର କରିଛନ୍ତି, ହାତ ପଦାକୁ ବାହାର କରିଛନ୍ତି, ଆଉ କିଛି କ'ଣ କରୁଛନ୍ତି, ଦ୍ୱାର ନିକଟରେ ଭିଡ଼ାଭିଡ଼ି ହୋଇ ଚଢ଼ୁଛନ୍ତି, ଫଳରେ କ'ଣ ହେବ, ଗାଡ଼ି ଚାଲୁଥିଲେ ଦ୍ୱାରରୁ ଖସି ଯାଇପାରନ୍ତି, କିଛି ଲୋକ ବସ୍ରୁ ମଧ୍ୟ ଖସି ଯାଇପାରନ୍ତି, ଆଉ କିଛି ଲୋକ ଯେଉଁ ହାତ ମୁଣ୍ଡ ଖୋଲିଛନ୍ତି, ସାମ୍ନା ପଟରୁ ଗାଡ଼ି ଆସିଲେ ହାତ କଟିଯାଇପାରେ ବା ମୁଣ୍ଡ କଟିଯାଇପାରେ। କିନ୍ତୁ ଏଇ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ବହୁତ। କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି, ଭିଡ଼ାଭିଡ଼ି ହେଇ ଲୋକ ଚଢ଼ୁନାହାନ୍ତି କିମ୍ବା କେହି ବସ୍ ଉପରେ ବସିନାହାନ୍ତି କିମ୍ବା ବସ୍ ବାହାରକୁ ହାତ କି ମୁହଁ ଖୋଲି ନାହାନ୍ତି, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏବେ ଆସିବା ଆମେ ପରବର୍ତ୍ତୀ ଚିତ୍ରକୁ। ପରବର୍ତ୍ତୀ ଚିତ୍ରରେ କ'ଣ ହେଇଛି, ଲୋକଟି ବାଇକ୍ ଚଲାଉଛି ଏବଂ ବାଇକ୍ ଚଲାଉ ଚଲାଉ ଫୋନ୍ରେ ମଧ୍ୟ କଥା ହେଉଛି, ଫଳରେ କ'ଣ ହେବ ନା ସାମ୍ନା ପଟୁ ହେଉ ବା ପଛପଟୁ ହେଉ ଗାଡ଼ି ଆସି ତା ସହ ଧକ୍କା ହୋଇଯାଇପାରେ, ସେ ଜାଣିପାରିବ ନାହିଁ। ଧକ୍କା ହେଇଯିବା ପରେ କ'ଣ ହେବ, ତା'ର ଜୀବନହାନି ମଧ୍ୟ ଘଟିଯାଇପାରେ ବା ଦୁର୍ଘଟଣା ଘଟିବାର ସମ୍ଭାବନା ବହୁତ ଥାଏ। କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି, ଲୋକଟି ଫୋନ୍ ଆସୁଥିଲେ ମଧ୍ୟ ଗାଡ଼ି ଅଟକେଇ ଫୋନ୍ରେ କଥା ହେଉଛି, ତା'ର କଥା ହେଇସାରିଲା ପରେ ସେ ଗାଡ଼ି ଚଲାଇବ ବା ବାଇକ୍ ଚଲାଇବ, କିଛି ତା'ର ଆଉ କିଛି ଦୁର୍ଘଟଣା ଘଟିବାର ଏଠାରେ
ସମ୍ଭାବନା ନାହିଁ। ଏବେ ଆମେ ଯିବା ତା ପର ଚିତ୍ରକୁ। ପର ଚିତ୍ରରେ କ'ଣ ଦେଖୁଛ? ପ୍ରଥମ ଚିତ୍ରରେ ପିଲାଟିଏ ସାଇକେଲ ଚଲାଉଛି, କିନ୍ତୁ ସାଇକେଲ ହ୍ୟାଣ୍ଡେଲକୁ ଧରି ନାହିଁ। ଫଳରେ କ'ଣ ହେବ? ଅନ୍ୟମନସ୍କ ଯେଉଁ ମନ ଖୁସିରେ ସେ ହାତକୁ ଖୋଲିକି ଚଲାଉଛି, ହ୍ୟାଣ୍ଡେଲ ନ ଧରିକି ସାଇକେଲରୁ ଖସି ଯାଇପାରେ, ଦୁର୍ଘଟଣାଗ୍ରସ୍ତ ହେଇପାରେ। ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି? ପିଲାଟି ସାଇକେଲ ହ୍ୟାଣ୍ଡେଲକୁ ଧରି ସାଇକେଲ ଚଲାଉଛି, ଫଳରେ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏବେ ଆମେ ଯିବା ପର ଚିତ୍ରକୁ। ପର ଚିତ୍ରରେ କ'ଣ ହେଇଛି? ପରବର୍ତ୍ତୀ ଚିତ୍ରରେ କ'ଣ ହେଇଛି ଦେଖ। ଲୋକଟି ମୁଣ୍ଡରେ ହେଲମେଟ୍ ପିନ୍ଧି ନାହିଁ, ଗାଡ଼ି ଚଲାଉଛି। ଫଳରେ ଯଦି ଗାଡ଼ି ସହିତ ଅନ୍ୟ ଗାଡ଼ି ସହିତ ତାର ଆକ୍ସିଡେଣ୍ଟ ହୁଏ ବା ରୋଡ଼ ଆକ୍ସିଡେଣ୍ଟ ହେଇଯାଏ, ସେ ଗାଡ଼ିରୁ ପଡ଼ି ତାର ମୁଣ୍ଡ ଫାଟି ଯାଇପାରେ ବା ଖଣ୍ଡିଆ ଖାବରା ହେଇଯାଇପାରେ। କିନ୍ତୁ ଦ୍ୱିତୀୟ ଚିତ୍ରକୁ ଦେଖ, ଲୋକଟି ମୁଣ୍ଡରେ ହେଲମେଟ୍ ପିନ୍ଧି ଆକ୍ସିଡେଣ୍ଟ ହେଲେ ମଧ୍ୟ ବା ଦୁର୍ଘଟଣା ହେଲେ ମଧ୍ୟ ତାର ମୁଣ୍ଡରେ କିଛି ଆଘାତ ହେବ ନାହିଁ, ସେ ଦୁର୍ଘଟଣାରୁ ବର୍ତ୍ତି ଯାଇପାରେ। ଏବେ ଆମେ ଆସିବା ପରବର୍ତ୍ତୀ ଚିତ୍ରକୁ। ପରବର୍ତ୍ତୀ ଚିତ୍ରରେ କ'ଣ ହେଇଛି? ସ୍ତ୍ରୀ ଲୋକଟିଏ ମାଛ କାଟୁଛି, ଆଉ ଗୋଟିଏ ସ୍ତ୍ରୀ ଲୋକ ତା ସହିତ କଥା ହେଉଛି। ସେ କଥା ଶୁଣୁଥିଲେ ମଧ୍ୟ ସାବଧାନ ସହକାରେ ଅନ୍ୟମନସ୍କ ନ ହୋଇ ସେ ମାଛ କାଟୁଛି। ଫଳରେ ଦୁର୍ଘଟଣା ଘଟିବାର ଖୁବ୍ କମ୍ ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରଟି କ'ଣ ହେଉଛି?